ବିହାନ, କହିଲ, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହି ଦିନ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26ରେ। ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଗଣତନ୍ତ୍ର ଦିବସ। ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? 26 ଜାନୁଆରୀ 1950ରେ। ଭାରତର କେଉଁଠାରେ ପ୍ୟାରେଡ୍ ସହ ସାଧାରଣତନ୍ତ୍ର ଦିବସ ଅତି ଧୁମଧାମରେ ପାଳନ କରାଯାଏ? ନୂଆଦିଲ୍ଲୀର ରାଜପଥ ଠାରେ। ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ କେତୋଟି ସେନା ଯୋଗ ଦେଇଥାନ୍ତି? ତିନୋଟି ସେନା: ଜଳ ସେନା, ସ୍ଥଳ ସେନା, ବାୟୁସେନା। ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ କେଉଁଠାରୁ ଆରମ୍ଭ କରାଯାଇଥାଏ? ରାଷ୍ଟ୍ରପତି ଭବନ ଠାରୁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ରାଜ୍ୟପାଳ। ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। ଭାରତର ସମ୍ବିଧାନ ତିଆରି ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ଭାରତ ସମ୍ବିଧାନର ଜନକ କିଏ? ଡକ୍ଟର